ସ୍ୱାଗତ କରୁଛି ମୁଁ ଯାଆ ସୋନିସ୍ କିଚେନକୁ। ଆଜି ମୁଁ ଛୋଲା ମସଲା ବା ଚଣା ମସଲା ବନେଇବି। ସେଥିପାଇଁ 200 ଗ୍ରାମ କାବୁଲି ଚଣା ନେଇଛି। କାବୁଲି ଚଣାକୁ 7 ରୁ 8 ଘଣ୍ଟା ପାଣିରେ ଭିଜେଇକି ଭଲ ଭାବରେ ଧୋଇକି ରଖିଛି। ଏହାକୁ ଆପଣ ଯଦି ଟିକେ ଜଲ୍ଦି ଭିଜେଇବା ପାଇଁ ଚାହୁଁଛନ୍ତି ତାହେଲେ କିଛି ଗରମ ପାଣି ଦେଇକି ଏହାକୁ ଭିଜେଇ ନେବେ, ତାଦ୍ଵାରା ଏଇଟା ଜଲ୍ଦି ଭିଜିଯିବ। 1/2 ଚାମଚ ହଳଦୀ ଗୁଣ୍ଡ, 1/4 ଚାମଚ ଲୁଣ, ମସଲା ବନେଇବା ପାଇଁ 1 ଇଞ୍ଚ ଅଦା, 10 ରୁ 12ଟି ରସୁଣର କଲା, 2ଟି କଞ୍ଚା ଲଙ୍କା ଆଉ ଗୋଟେ ମିଡିୟମ ସାଇଜ୍ର ପିଆଜକୁ ଏଠି ନେଇଛି। ମୁଁ ଏକାଥରେ ଏଠି ଗ୍ରାଇଣ୍ଡର ଜାର୍ରେ ହିଁ ଏହାକୁ ରଖିଛି। 2ଟି ବଡ଼ ସାଇଜ୍ର ଟମାଟୋକୁ ଗ୍ରାଇଣ୍ଡ କରି ରଖିଛି। ଗୁଣ୍ଡ ମସଲାରେ 1/2 ଚାମଚରୁ ଟିକେ ଅଧିକ ହଳଦୀ ଗୁଣ୍ଡ, 1/2 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, 1/2 ଚାମଚ ଜିରା ଗୁଣ୍ଡ, ଗୋଟା ମସଲାରେ 2ଟି ତେଜପତ୍ର, 2ଟି ଲବଙ୍ଗ, 3ଟି ଗୁଜୁରାତି, 1 ଇଞ୍ଚ ଡାଲଚିନି, 1 ଇଞ୍ଚ ଜାବିତ୍ରୀ, ଜାବିତ୍ରୀ ଡାଲଚିନି ଲବଙ୍ଗ ଗୁଜୁରାତିକୁ ଏଠି ମୁଁ ଛେଚିକି ରଖିଛି। 1/2 ଚାମଚ ଚଣା ମସଲା, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ପଞ୍ଚଫୁଟଣ, କିଛି ଧନିଆ ପତ୍ର, 1 ଚାମଚ କସ୍ତୁରୀ ମେଥି, 1 ବଡ଼ ପିଆଜକୁ ଏମିତି ଛୋଟ ଛୋଟ ଆକାରରେ କାଟିକି ରଖିଛି, 1 ଶୁଖିଲା ଲଙ୍କା, 2 ରୁ 3 ଚାମଚ ସୋରିଷ ତେଲ। ତ ପ୍ରଥମେ ଆମେ ମସଲା ତିଆରି କରିନେବା। ସେଥିପାଇଁ ଗ୍ରାଇଣ୍ଡର ଜାର୍ରେ ଏଠି ମୁଁ ସବୁ ଜିନିଷକୁ ଦେଇଦେଇଛି। ପ୍ରଥମରୁ ଏଥିରେ 3 ରୁ 4 ଚାମଚ ପାଣି ଦେଇଦେବା। କଭର ବନ୍ଦ କରିକି ୟାକୁ ପୁରା ଚିକଣ କରିକି ଗ୍ରାଇଣ୍ଡ କରିନେବା। ମସଲାକୁ ମୁଁ ପୁରା ଏଠି ଚିକଣ କରିକି ବାଟି ନେଲି। ଏବେ ଆମେ ଛୋଲା ମସଲା ତିଆରି କରିନେବା। ତ ଯିବା ଆମର ନେକ୍ସଟ ପ୍ରୋସେସକୁ। ପ୍ରଥମେ କାବୁଲି ଚଣାକୁ ସିଝେଇ ନେବା। ସେଥିପାଇଁ ଗ୍ୟାସ୍ ଅନ୍ କରିକି ମୁଁ ଏଠି ଗୋଟେ ପ୍ରେସର କୁକରକୁ ବସେଇ ଦେଇଛି। ଏବେ ଏଥିରେ ଭିଜେଇକି ରଖିଥିବା କାବୁଲି ଚଣାକୁ ଦେଇଦେବା। ଲୁଣ ଆଉ ହଳଦୀକୁ ମଧ୍ୟ ଦେଇଦେବା। ଏବେ ଏଥିରେ ଅଳ୍ପ ପାଣି ଦେଇଦେବା। ପ୍ରେସର କୁକରର କଭର ବନ୍ଦ କରିକି ମିଡିୟମ ଫ୍ଲେମରେ 1 ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଚଣାକୁ ସିଝେଇ ନେବା। ପ୍ରେସର କୁକର ଏଠି 1 ହୁଇସିଲ୍ ଆସିସାରିଲାଣି। ଏବେ ପ୍ରେସର କୁକରର ପ୍ରେସର ଆପେ ଆପେ ଯିବା ପର୍ଯ୍ୟନ୍ତ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବ। ପ୍ରେସର କୁକରର ପ୍ରେସର ଆପେ ଆପେ ଯିବା ପରେ ମୁଁ କଭର ଖୋଲି ଦେଇଛି। ଦେଖନ୍ତୁ କାବୁଲି ଚଣା ଏଠି ପୁରା ଭଲ ଭାବରେ ସିଝି ଯାଇଛି। ଏବେ କାବୁଲି ଚଣାକୁ ଆମେ ଛାଣି ନେବା। କାବୁଲି ଚଣାକୁ ସାଇଡ କରି ରଖିଦେବା ଆଉ ଏଇ ପାଣିକୁ ଆମେ ପରେ ୟୁଜ୍ କରିବା, ୟାକୁ ଫୋପାଡ଼ିବେନି। ତ ଯିବା ଆମର ନେକ୍ସଟ ପ୍ରୋସେସକୁ। ଗ୍ୟାସ୍ ଅନ୍ କରିକି ମୁଁ ଏଠି ଗୋଟେ କଡ଼େଇକୁ ବସେଇ ଦେଇଛି। କଡ଼େଇ ମଧ୍ୟ ଏଠି ଗରମ ହେଇଗଲାଣି। ଏବେ ଏଥିରେ 2 ରୁ 3 ଚାମଚ ସୋରିଷ ତେଲ ଦେଇଦେବା ଆଉ ସୋରିଷ ତେଲକୁ ପୁରା ଧୂଆଁ ଆସିଲା ପର୍ଯ୍ୟନ୍ତ ପୁରା ଭଲ ଭାବରେ ଗରମ କରିନେବା। ତେଲ ଏଠି ପୁରା ଭଲ ଭାବରେ ଗରମ ହେଇଗଲାଣି। ଏବେ ଫ୍ଲେମକୁ ମିଡିୟମ କରିନେବା। ପଞ୍ଚଫୁଟଣକୁ ଦେଇଦେବା, ଗୋଟା ମସଲାକୁ ଦେଇଦେବା, ଶୁଖିଲା ଲଙ୍କାକୁ ମଧ୍ୟ ଦେଇଦେବା। ମିଡିୟମ ଫ୍ଲେମରେ ଟିକେ ଟାଇମ୍ ଆକୁ ଭାଜିନେବା। ଭାଜି ହେଇଗଲା ପରେ କାଟିକି ରଖିଥିବା ପିଆଜକୁ ଦେଇଦେବା, ଚଲେଇ ନେବା ପିଆଜକୁ। ପିଆଜକୁ ମିଡିୟମ ଫ୍ଲେମରେ 2 ରୁ 3 ମିନିଟ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ କଲର ଆସିଲା ପର୍ଯ୍ୟନ୍ତ ଏହାକୁ ଭାଜିନେବେ ଆଉ ପିଆଜକୁ ପୁରା ଭଲ ଭାବରେ ଭାଜିବେ। ଯେତେ ଅଧିକ ଭଲ ଭାବରେ ପିଆଜକୁ ଭାଜିଥିବେ ତରକାରୀର ଟେଷ୍ଟ ସେତିକି ଭଲ ଆସିବ। ପିଆଜ ଏଠି ଭାଜି ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର ଆସିଗଲାଣି। ଏବେ ଫ୍ଲେମକୁ ଲୋ କରିନେବା। ରଖିଥିବା ଗୁଣ୍ଡ ମସଲାକୁ ଦେଇଦେବା। ଗୁଣ୍ଡ ମସଲାକୁ ଲୋ ଫ୍ଲେମରେ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ଗୁଣ୍ଡ ମସଲା ଏଠି ଭାଜି ହେଇଗଲାଣି। ଏବେ ଏଥିରେ ବାଟିକି ରଖିଥିବା ମସଲାକୁ ଦେଇଦେବା, ଚଲେଇ ନେବା। ଗୁଣ୍ଡ ମସଲା ସହିତ ଏହାକୁ ପୁରା ଭଲ ଭାବରେ ମିକ୍ସ କରିନେବା। ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ମିକ୍ସ କରିନେବା। କଭର କରିନେବା ଆଉ ମିଡିୟମ ଫ୍ଲେମରେ 5 ରୁ 7 ମିନିଟ ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା ଆଉ ଏହାକୁ ମଝିରେ ମଝିରେ ଚଲେଇ ନଥିବେ। 5-7 ମିନିଟ ପରେ କଭର କାଢ଼ିବା। ମସଲାକୁ ପୁରା ଭଲ ଭାବରେ ଚଲେଇ ନେବା। ମସଲା ଏଠି ପୁରା ଭଲ ଭାବରେ ସିଝିକି କଞ୍ଚା ସ୍ମେଲ୍ ମଧ୍ୟ ପଳେଇ ଯାଇଛି। ଏବେ ଏଥିରେ ଗ୍ରାଇଣ୍ଡ କରି ରଖିଥିବା ଟମାଟୋକୁ ଦେଇଦେବା, ମିକ୍ସ କରିନେବା ମସଲା ସହିତ। ଭଲ ଭାବରେ ମିକ୍ସ କରିସାରିଲା ପରେ କଭର କରିନେବା ଆଉ ମିଡିୟମ ଫ୍ଲେମରେ ଏହାକୁ ମଧ୍ୟ 5-7 ମିନିଟ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ କଭର କାଢ଼ିକି ଚଲେଇ ନଥିବେ। 5-7 ମିନିଟ ପରେ କଭର କାଢ଼ିକି ମସଲାକୁ ଚଲେଇ ନେବା। ମସଲା ଏଠି ପୁରା ଭଲ ଭାବରେ ସିଝି ଯାଇଛି। ଏବେ ଏଥିରେ ସିଝେଇକି ରଖିଥିବା କାବୁଲି ଚଣାକୁ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମିଡିୟମ ଫ୍ଲେମରେ ରଖିକି କାବୁଲି ଚଣା ଆଉ ମସଲାକୁ ଭଲ ଭାବରେ ମିକ୍ସ କରିକି 2 ରୁ 3 ମିନିଟ ପର୍ଯ୍ୟନ୍ତ ଏମିତି କଷି ନେବା। 2 ମିନିଟ ଏହାକୁ ପୁରା ଭଲ ଭାବରେ ଭାଜି ସାରିଲା ପରେ କାବୁଲି ଚଣାକୁ ସିଝେଇଲା ବେଳେ ଯେଉଁ ପାଣି ବାହାରିଥିଲା ତାକୁ ଦେଇଦେବା। ଆଉ 2 କପ୍ ପାଣି ଦେଇଦେବା।
ଆପଣଙ୍କର ଯୋଉ ଅନୁସାରେ ଗ୍ରେଭି ଦରକାର ଏଥିରେ ସେଇ ଅନୁସାରେ ଦେବେ। ଆଉ ଏଥିରେ ଟିକେ ଅଧିକା କି ପାଣି ଦେଇଥିବେ, ଯେହେତୁ ଏଇଟା ଟିକେ ଥଣ୍ଡା ହେଲା ପରେ ବସି ଯାଇଥାଏ ବା ଟିକେ ଗାଢ଼ ହୋଇଯାଇଥାଏ, ତ ଏଥିରେ ଟିକେ ଅଧିକା କି ପାଣି ଦେବେ। ଭଲ ଭାବରେ ମିକ୍ସ କରିକି ଘୋଡ଼େଇ ନବ। 10-12 ମିନିଟ ପର୍ଯ୍ୟନ୍ତ ମିଡିୟମ ରୁ ହାଇ ଫ୍ଲେମରେ ରଖିକି ୟାକୁ ପୁରା ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦବ। 10-12 ମିନିଟ ପରେ କଭର କାଢ଼ିଦେବ, ଚଲେଇ ନବ ତରକାରୀକୁ। ଏବେ ଗୋଟେ ମାସର ନେଇଯିବ, ଆଉ କାବୁଲି ଚଣାକୁ ଅଧା ଅଧା ଏମିତି ମାସ କରିନବ। ଏମିତି କରିବା ଦ୍ୱାରା ଗ୍ରେଭି ଆଉ ଟିକେ ଗାଢ଼ ହୋଇଯାଇଥାଏ। ଏବେ ଏଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବ, ମିକ୍ସ କରିନବ। ମିକ୍ସ କରିସାରିଲା ପରେ ଗ୍ୟାସର ଫ୍ଲେମକୁ ଅଫ୍ କରିନବ। ଲାଷ୍ଟରେ ରଖିଥିବା ଚଣା ମସଲାକୁ ଦେଇଦେବ, କସ୍ତୁରୀ ମେଥିକୁ ଦେଇଦେବ, ତ ୟାକୁ ଏମିତି ଟିକେ ମନ୍ଥିକି ଦେବେ। କଭର ବନ୍ଦ କରିକି ୟାକୁ କିଛି ଟାଇମ୍ ଏମିତି ଛାଡ଼ିଦେବା, ତାଦ୍ଵାରା ଚଣା ମସଲା ଆଉ କସ୍ତୁରୀ ମେଥିର ଏଥିରେ ଭଲ ଫ୍ଲେଭର ରହିବ। କିଛି ଟାଇମ୍ ପରେ କଭର କାଢ଼ିବା, ଏହାକୁ ପୁରା ଭଲ ଭାବରେ ମିକ୍ସ କରିନେବା। ତ ଏଇଟା ଏମିତି ରେଡି ହେଇଗଲା, ଏବେ ଏହାକୁ ସର୍ଭ କରିନେବା। ପ୍ରସ୍ତୁତ ହେଇଗଲା ଗରମା ଗରମ ଛୋଲା ମସଲା ବା ଚଣା ମସଲା। ୟାକୁ ଆପଣ ରୁଟି, ନାନ୍, ପରଟା, ଭାତ ସହିତ ଲଗେଇକି ଖାଇପାରିବେ। ତ ଏଇ ରେସିପିକୁ ଆପଣମାନେ ତିଆରି କରନ୍ତୁ, ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ପ୍ଲିଜ୍ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।